ଭାରତରେ ପ୍ରତି 10 ବର୍ଷରେ ଜନଗଣନା ହୁଏ। ମାନେ ସରକାରଙ୍କ ନିକଟରେ ସମ୍ପୂର୍ଣ୍ଣ ବିବରଣୀ ରହିଥାଏ କି ଦେଶରେ କେତେ ପୁରୁଷ, କେତେ ମହିଳା ଆଉ ପିଲାମାନେ କେତେ। ସରକାର ଯେତେବେଳେ କୌଣସି ଯୋଜନା ତିଆରି କରନ୍ତି, ସେତେବେଳେ ଜଣାଥାଏ ଯେ କେତେ ଲୋକଙ୍କ ପାଇଁ କରାଯିବ, କେତେ ଲୋକଙ୍କୁ ଲାଭ ମିଳିବ ଆଉ କେତେ ଲୋକଙ୍କୁ ଏହା ଜରୁରୀ। ଠିକ୍ ସେହିଭଳି ଗୋଟିଏ ହୋଇଥାଏ ଇକୋନୋମିକ୍ ସେନ୍ସସ୍ ବା ଆର୍ଥିକ ଗଣନା। ଏଥିରେ ବି ଗଣନା କରାଯାଇଥାଏ, କିନ୍ତୁ ଲୋକମାନଙ୍କର ନୁହେଁ, ବରଂ ଦେଶରେ ଚାଲୁଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର, ତେଣିକି ଯେତେ ବଡ଼ ହେଉ ବା ଛୋଟ, ଯେଉଁ କାମଗୁଡ଼ିକରେ ଆର୍ଥିକ ଗତିବିଧି ଜଡ଼ିତ ରହିଥାଏ ସେଗୁଡ଼ିକର ଗଣନା କରାଯାଏ। ଯେମିତି ଚାଷ ସମ୍ବନ୍ଧୀୟ ଗତିବିଧି, କିନ୍ତୁ ଚାଷ ନୁହଁ, କିଛି ଜିନିଷ ତିଆରି କରିବା ବା ତା ସହ ଜଡ଼ିତ ଗତିବିଧି ଗୁଡ଼ିକ, କିଛି ଜିନିଷକୁ ବିକ୍ରି କରିବା କିମ୍ବା ତତ୍ସମ୍ବନ୍ଧୀୟ ଗତିବିଧି, କିଛି ସେବାକୁ ବିକ୍ରି କରିବା କିମ୍ବା ତା ସହ ଜଡ଼ିତ ଗତିବିଧି ଗୁଡ଼ିକ, କିଛି ବି ଏମିତି କାମ ଯାହା ଆପଣ ନିଜ ପାଇଁ କରିନଥାନ୍ତି ବରଂ ସେଥିରୁ ପଇସା ପାଇବା ପାଇଁ କରିଥାନ୍ତି, ତାହାର ଗଣତି ଇକୋନୋମିକ୍ ସେନ୍ସସ୍ରେ କରାଯାଇଥାଏ। ଆମ ଦେଶରେ ଏ ପର୍ଯ୍ୟନ୍ତ 6ଟି ଇକୋନୋମିକ୍ ସେନ୍ସସ୍ ହୋଇସାରିଛି। ଏବେ ପ୍ରଶ୍ନ ଉଠୁଛି, ଏହି ଇକୋନୋମିକ୍ ସେନ୍ସସ୍ କାହିଁକି କରାଯାଇଥାଏ? ଦେଖନ୍ତୁ, ସରକାରଙ୍କ କାମ ହେଉଛି ଦେଶକୁ ଚଳାଇବା ଆଉ ଦେଶର ବିକାଶ କରିବା, ଅର୍ଥାତ୍ ଦେଶରେ ରହୁଥିବା ଲୋକମାନଙ୍କର ଆର୍ଥିକ ସ୍ଥିତି ଓ ରହଣି ସହଣି ବିଷୟରେ ଜାଣିବା। ଏହା ଜାଣିବା ଯେ ଦେଶରେ ଲଘୁ, ମଧ୍ୟମ ଓ ବଡ଼ ସ୍ତରରେ କେତେ ପ୍ରକାର କାମ ଚାଲିଛି, ଲୋକମାନଙ୍କ ରୁଚି କେଉଁ ପ୍ରକାର କାମରେ ଅଛି, ଏହି କାରବାରକୁ ବଢ଼େଇବା ତଥା ଏମାନଙ୍କ ବିକାଶ କରିବାରେ ସରକାର କିପରି ଭାବେ ସାହାଯ୍ୟ କରିପାରିବେ। ଦେଖନ୍ତୁ, ଆମେ ସମସ୍ତେ ଚାହୁଁ କି ଆମ କାମରେ ଉନ୍ନତି ଘଟୁ ଆଉ ଏଥିରେ ଆମକୁ ଯାହା ବି ସାହାଯ୍ୟ ମିଳିପାରିବ ତାହା ମିଳୁ। ଆମେ ସମସ୍ତେ ଚାହାନ୍ତି ଯେ ସରକାରୀ ଯୋଜନା ଏମିତି ହେଉ ଯେଉଁଥିରେ ଆମକୁ ଆମ କାର୍ଯ୍ୟରେ ସାହାଯ୍ୟ ମିଳିପାରିବ। କିନ୍ତୁ ସରକାର ତ ଆମ କାମର ଯୋଜନା ସେବେ ଯାଇ ତିଆରି କରିପାରିବେ ଯେବେ ତାଙ୍କୁ ଜଣାପଡ଼ିବ ଯେ ଦେଶର ନାଗରିକ କେଉଁ କେଉଁ ପ୍ରକାର କାମ କରିଥାନ୍ତି। ଯଦି ଆପଣ ଠିକ୍ରେ କହିବେ ଯେ ଆପଣ କେଉଁ ପ୍ରକାରର କାମ କରିଥାନ୍ତି, ସେଥିରେ କେତେ ଆମଦାନୀ ହେଉଛି, ସେହି କାମର ପ୍ରଗତିର କ'ଣ ସମ୍ଭାବନା ରହିଛି, ସେହି କାମରେ କେତେ ଲୋକ ଲାଗିଛନ୍ତି, ତାକୁ ଆପଣ କେଉଁଠୁ କରୁଛନ୍ତି, ଅର୍ଥାତ୍ ଘରୁ କରୁଛନ୍ତି ବା ବାହାରୁ କରୁଛନ୍ତି, କିମ୍ବା ଆପଣଙ୍କର କୌଣସି ଅଫିସ ବା ଗୋଦାମ ଅଛି, ତେବେ ସରକାର ଏହିସବୁ ଆକଳନକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବେ। ଦେଖ ଭାଇ, ସିଧା କଥା, ଯେତେ ହେବ କାମ କାର୍ଯ୍ୟର ବିକାଶ ସେତେ ହେବ ଦେଶର ବିକାଶ, ଆଉ ଦେଶର ବିକାଶ ମାନେ ଆପଣଙ୍କ ବିକାଶ। ତେବେ ଯେମିତି ବି ହେଉ କାରବାର ଠିକ୍ ସୂଚନା ଦେବା ଦରକାର।